ସକାଳୁ ସକାଳୁ ଖରାର ତେଜ ଦେଖି ମନ ଭାରି ଖୁସି ହେଇଗଲା। ଗୋଟେ ଯାଉଛି ସର୍ଟ ଭ୍ଲଗ୍ କରିବି, କିନ୍ତୁ ମୋବାଇଲ ମୋତେ ପୁରା ଦେଇଦେଲା ଧୋକା। କାରଣ ମୋ ଫୋନରେ ଆଉ 1% ଚାର୍ଜ ଥିଲା। ତାପରେ ଗାଧି ପାଧେଇକି ଆସିଲା ବେଳେ ମୋବାଇଲ ଯାହା ଧୋକା ଦେଲା ଲାଷ୍ଟରେ ମୋତେ ସୂର୍ଯ୍ୟଦେବ ବି ଧୋକା ଦେଇଦେଲେ। ଖରା ଦେଖିକି ଖୁସି ହେଇକି ଗୋଟେ ବାଲ୍ଟିରେ ବାଲ୍ଟିଏ ପୁରା ସଫା କରିଦେଇଥିଲି। ସାଙ୍ଗେ ସାଙ୍ଗେ ବର୍ଷାର ପୁରା ଆବିର୍ଭାବ ହେଇଗଲେ। ସେ ଯାହା ବି ହଉ କାହ୍ନୁକୁ ଧରିକି ମୁଁ ଚାଲି ଗୋଧେଇ ତାକୁ ଗୋଧେଇକି ଠାକୁର ପୂଜା କରିବି। ତାପରେ ମୁଁ ବାହାରିଲି ଭୋଳା ବାବାଙ୍କର ପୂଜା କରି। ତଳକୁ ଯାଇ ଦେଖେ ତ ଭାଇ ପାନ ଗଛ ଲତା ଉପରକୁ ଟାଣୁଥିଲେ। ତାପରେ ମୁଁ ସେଠୁ ଗୋଟେ ଧରିକି ପଳେଇ ଆସିଲି ପାନପତ୍ର। ଯେହେତୁ ମୁଁ ମନ୍ଦିର ଯାଇପାରିବିନି, ମୋର ବାହାଘର 1 ବର୍ଷ ହେଇନି, ସେଥିପାଇଁ ମୁଁ ଘରେ ପୂଜା କରିଦେଉଛି। ମୁଁ ଭୋଳା ବାବାକୁ ପୂଜା କଲାବେଳେ କିଏ କ'ଣ ମାଗେ, ମୁଁ କ'ଣ ଏତିକି ମାଗୁଥିଲି, ପ୍ରଭୁ ଯାହା କରୁଛ କର, ଆଜି କିନ୍ତୁ ଖରା ଟିକେ ଦିଅ। କେତେ ଦିନ ହେଲାଣି ଖରାର ତେଜ ବାଜିନି, ଆଉ ବହୁତ ଦିନ ହେଲାଣି ଲୁଗାପଟା ମୋର ଶୁଖିନି। ଯେହେତୁ ମୁଁ ଗରିବ ଭାଇ, ମୋର ଆଉ ପିନ୍ଧିବା ପାଇଁ ଲୁଗାପଟା ନାହିଁ, ତେଣୁ ମୁଁ ଖରା କରିଦିଅ, ସବୁ ଲୁଗାପଟା ମୋର ଶୁଖିଯାଉ, ସେତିକି କହି ମୁଁ ପାଣି ଢାଳିଦେଲି ଠାକୁରଙ୍କ ଉପରେ। ଆଉ ହଠାତ୍ ଆସିକି ଉପରକୁ ଦେଖେ ତ ଭୋଳା ବାବା ମୋ ଡାକ ଶୁଣିଦେଲେ, ସୂର୍ଯ୍ୟଦେବ ପୁରା ଉଦୟ ହେଇଗଲେ। ସାଙ୍ଗେ ସାଙ୍ଗେ ଆସିକି ମୁଁ ମନ ଖୁସିରେ କରିଦେଲି ଠାକୁର ପୂଜା। ଠାକୁର ପାଖରେ ପୂଜା କରି ଏତିକି ମାଗିଲି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋତେ ଭଲ ପାଉଛନ୍ତି ତାଙ୍କ ସବୁ ମନସ୍କାମନା ପୂରଣ କର। ତାପରେ ଆସିକି ବସିକି ମୁଁ ପିଇଦେଲି ଉଷୁମ ପାଣି ଆଉ ଲେମ୍ବୁ। ଏଇ ଗ୍ଲାସ୍ଟା ମୋ ମମି ମୋତେ ଦେଇଛି ଯୌତୁକରେ, ଗଲା ନେ ତ ଶାଶୁ ଘରେ ୟୁଜ୍ କରିବୁ। ଆଉ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଖରା ଦେଇକି ସବୁ ଲୁଗାପଟା ଶୁଖେଇଦେଲି। ଲୁଗାପଟା ଶୁଖୁ କି ନ ଶୁଖୁ, କିନ୍ତୁ ମୋ ବାସନ ଶୁଖିକି ପୁରା ଖଡ଼ଖଡ଼ା। ଆଉ ବାସନ ଶୁଖିକି ଖଡ଼ଖଡ଼ାରେ ମୋ ମନ ଭାରି ଖୁସି। କେଉଁମାନେ ଏମିତି ବାସନ ଖରାରେ ଶୁଖାଅ ମୋତେ କହିବ। ତାପରେ ପଳେଇ ଆସିଲି ଖରାରେ, ମୁହଁ ତେଜ ଟିକେ ମଳିଗଲା। ତାପରେ ପଳେଇ ଆସିଲି 5 କୋଟି ଟଙ୍କାର ଫ୍ୟାନ୍ରେ ମୁହଁଟା ଟିକେ ଦେଖେଇ ଦେବା ପାଇଁ। ମୋର ଫ୍ୟାନ୍ର 5 କୋଟି ଟଙ୍କା ନୁହଁ ମ, ମାତ୍ର 170 ଟଙ୍କା, କିନ୍ତୁ ବହୁତ କାମ ଦେଉଛି। ତାପରେ ସ୍ୱାମୀ ମୋତେ କହିକି ଯାଇଥିଲେ, ଘର ସବୁ ଅସଜଡ଼ା ହେଇକି ପଡ଼ିଛି ଲୁଗାପଟା, ସବୁ ମୁଁ ଆସିଲାକୁ ସଜାଡ଼ିକି ରଖିଥିବ। ମୁଁ କହିଲି ଠିକ୍ ଅଛି, ମୁଁ ହେଉଛି ତୁମ ଆଜ୍ଞାଧୀନ ପତ୍ନୀ, ତୁମେ ଆସିଲା ବେଳକୁ ସବୁ ଚକାଚକ୍ କରିକି ରଖିଦେଇଥିବି। ସେଥିପାଇଁ ଲାଗି ପଡ଼ିଲି ମୁଁ ମୋ କାମରେ। ଆଉ ଏଇ ଡ୍ରେସ୍ଟା ନା ସାଙ୍ଗମାନେ ମୋତେ ବହୁତ ଭଲ ଲାଗେ। ଆଉ ଏଇ ଡ୍ରେସ୍ର ନାଁଟା ମୁଁ ଯେତେ ବି ଘୁଷୁଛି କେବେ ବି ମୋର ମନେ ପଡ଼ୁନି। ଆପଣମାନେ ଜାଣିଛନ୍ତି ଏ ଡ୍ରେସ୍ର ନାଁ କ'ଣ? ମୋର ତ ମନେ ବି ନାହିଁ। ତାପରେ ମୁଁ ମୋର ବୁଟ ମଟର ସାଲାଡ଼କୁ ଖାଇଦେଲି। ଆଉ ଏମିତି ମୋ ସକାଳଟି ଏନ୍ଜୟ କଲି। ଥ୍ୟାଙ୍କ ୟୁ।